ସାରା ଓଡ଼ିଶାରେ ବି 125 ଉପରେ ଯିବ। ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23 ସିଟ୍ରେ ପଶ୍ଚିମ ହୋଇଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ ସେଠି ମାନେ ବିଜୁ ଜନତା 10 ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି ଆକଳନ ହିସାବରେ 30 ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ଦେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଦିଆଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଦେଲୁ କମ୍ ମାର୍ଜିନ୍ରେ।